ପ୍ରଧାନମନ୍ତ୍ରୀଙ୍କ ଏଇ ଯୋଉ ଗସ୍ତ ରହୁଛି ଅନେକ ଗୁରୁତ୍ୱ ବହନ କରୁଛି, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରାଯିବ, କୋଉଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟତଃ ଦୁଇଟି ଯୋଉ ପ୍ରକଳ୍ପ ରହିଛି ତାହା ହେଉଛି ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦର। କାହିଁକିନା ଦେଖିବେ ଯେକୌଣସି ଗୋଟେ ରାଜ୍ୟର ପ୍ରମୁଖ କେନ୍ଦ୍ରସ୍ଥଳୀ ହିସାବରେ ବର୍ତ୍ତମାନ ଅଯୋଧ୍ୟା ଯେହେତୁ ମନାଯିବ, ବିଶ୍ୱ ଦରବାରରୁ ଏଠି ଲୋକ ଆସିବେ ଏବଂ ଖାସ କରି ସବୁ ରାଜ୍ୟରୁ ଲୋକ ଆସିବେ, ଉତ୍ତରପ୍ରଦେଶର ଲୋକ ନିଶ୍ଚିତ ଭାବେ ତ ଅଧିକରୁ ଅଧିକ ଆସିବେ। ସେଥିପାଇଁ ଗମନାଗମନ ସୁବିଧା କରିବା ନିହାତି ଆବଶ୍ୟକ ରହୁଛି। ହୁଏତ ପ୍ରଧାନମନ୍ତ୍ରୀ ସେଥିପାଇଁ ବାଛିଛନ୍ତି ସର୍ବପ୍ରଥମେ ରେଲୱେର ବିକାଶ କରାଯିବ ଏବଂ ତାପରେ ଯୋଉ ବିମାନ ବନ୍ଦର ରହିଛି ତାହାର ମଧ୍ୟ ବିକାଶ ହେଇଛି ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି ହେଇଛି ୱିଦିନ୍ ଟାଇମ୍ ଭିତରେ, ମାତ୍ର 20 ମାସ ଭିତରେ ଏତେ ବଡ଼ ଏୟାରପୋର୍ଟକୁ ମଧ୍ୟ ପ୍ରସ୍ତୁତ କରାଯାଇଥିବା ନେଇ ଯିଏ ରହିଛନ୍ତି ଏୟାରପୋର୍ଟ ଅଧିକାରୀ ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ଆଜି ସକାଳେ। ତ ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ମନାଉଛନ୍ତି, ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେଉଁ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଆସିବେ, ରାସ୍ତା ଦେଇ ଯିବେ ଏବଂ ଅନେକ ଗୁଡ଼ିଏ ବିକାଶ ଯୋଜନାର ମୁକ ସାକ୍ଷୀ ହେବେ। ଏବଂ ନିଶ୍ଚିତ ଭାବେ କମଳାକାନ୍ତ, ଯଦି ଆଜିର କାର୍ଯ୍ୟକ୍ରମ ଏତେ ଭବ୍ୟ ହେଉଛି, ଏତେ ଦିବ୍ୟ ହେଉଛି, ଏତେ ଲୋକଙ୍କର ସମାଗମ ହେଉଛି, ତେଣୁ ଏଠୁ ଅନ୍ଦାଜ ଲଗାଯାଇପାରେ ଯେ 16 ତାରିଖରୁ ଯେଉଁ ଫଙ୍କସନ୍ ଆରମ୍ଭ ହେବ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଯେଉଁ ପୂଜାର୍ଚ୍ଚନା ଆରମ୍ଭ ହେବ ଯାହା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ମଧ୍ୟ 48 ଦିନ ଯଜ୍ଞ ହେବାର କାର୍ଯ୍ୟକ୍ରମ ରହିଛି, ତ ସେତେବେଳେ ଆହୁରି ଭିଡ଼ ହେବ, ଆହୁରି ଇଏ କାର୍ଯ୍ୟକ୍ରମ ଚାରଚାନ୍ଦ ଲାଗିବ। ନିଶ୍ଚିତ ଭାବେ ଏଇଠୁ ହିଁ ଅନ୍ଦାଜ ଲଗାଯାଇପାରେ ଯେ ସେତେବେଳର କାର୍ଯ୍ୟକ୍ରମ କିଭଳି ଭାବେ ରହିବ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।